ଜାରି ଜୋହାର। ତ ଆଜି ଏଇଟା ଗୋଟେ କେବଳ ଦଳିତ ଆଦିବାସୀର ଆନ୍ଦୋଳନ ନୁହେଁ। ଆଜି ଏଇଠି ବ୍ରାହ୍ମଣଠୁ ଆରମ୍ଭ କରି, ମୁସଲିମଠୁ ଆରମ୍ଭ କରି ମାହାଲି ପର୍ଯ୍ୟନ୍ତ ଆଜି ଏଇଠି ଆସିଛନ୍ତି। ସେଇଟା ହିଁ ମୁଁ ଭାବୁଛି ଆଜିକାର ଆନ୍ଦୋଳନ, ଯୋଉ ଆଜି ରାଲି ଥିଲା, ତା ସଫଳ ରୂପେ। ସର୍ବପ୍ରଥମେ ମୁଁ ଏହା କହିବି, ଦୁଃଖର ସହିତ, ଏଟା ଲାଜର ସହିତ ମତେ ଆଜି କହିବାକୁ ପଡୁଛି, ଆଜି ଠାକୁରମୁଣ୍ଡା ହଉଛି ସବୁଠାରୁ ମାନେ ଦୁର୍ନୀତିଗ୍ରସ୍ତ ବ୍ଲକ କହିଲେ ଅତ୍ୟୁକ୍ତି ହବ ନାହିଁ। ଯଦି ଦୁର୍ନୀତିଗ୍ରସ୍ତ ହେଇନଥାନ୍ତା, ଏଇ ଯୋଉ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଏଇ ଯୋଉ ଆଦିବାସୀ ଆଶ୍ରମ ସ୍କୁଲରେ ଏପରି ଅବସ୍ଥା, ଏପରି ଶୋଚନୀୟ ଅବସ୍ଥା ଦେଖିବାକୁ ମିଳିନଥାନ୍ତା। ଆଜି ସମ୍ବିଧାନର 275 କ୍ରୋର ଯୋଉ ଗ୍ରାଣ୍ଟ ଆସୁଛି, ସେଇ ଗ୍ରାଣ୍ଟ ମାଧ୍ୟମରେ ଯୋଉ ହଷ୍ଟେଲରେ ଯୋଉ ପିଲାମାନେ ରହୁଛନ୍ତି, ତାଙ୍କର ଖାଇବା, ପିଇବା, ପିନ୍ଧିବାଠୁ ସବୁ ପ୍ରକାର ବ୍ୟବସ୍ଥା ଥାଇ ମଧ୍ୟ ଆଜି ଆଦିବାସୀ ଦଳିତ ଛାତ୍ରଛାତ୍ରୀ ମାନେ ଭୁଖରେ ଉପାସରେ ଦିନ କାଟୁଛନ୍ତି। ଅତି ଦୁଃଖର ବିଷୟ, ତାଠୁ ଆଉ ଲଜ୍ଜାର କିଛି କଥା ନାହିଁ। ତ ମୁଁ ଏଇ ଯୋଉ ତିନିଟା ଘଟଣା ହେଲା ପରେ ଆମେ ଯାହା ଆମେ ଯେତେ ସବୁ ଆମେ ସାମାଜିକ କର୍ମକର୍ତ୍ତା ଥିଲେ, ତାକୁ ଆମେ ଗୋଟେ ଏନକ୍ୱାରି ରିପୋର୍ଟ ଗୋଟେ କରୁଥିଲେ। ସେଥିରୁ ଆମେ ଯାହା ରିପୋର୍ଟ ପାଇଲେ, ତା ଆମ ସାମ୍ନାକୁ ଆସିଲା କି ଏଇଠି ଯୋଉ ମୟୂରଭଞ୍ଜ ଆମର କିମ୍ବା ଏଇ ଠାକୁରମୁଣ୍ଡା ଅଞ୍ଚଳ ତ ଆମର କୌଣସି କଳକାରଖାନା ନାହିଁ କି ଆମ ମାଇନିଂ ନାହିଁ। ତ ଆମର ଯୋଉ ଏଇ ଅଞ୍ଚଳର ଯୋଉ ନେତାମାନେ ରହିଲେ, ଏମଏଲଏ, ମନ୍ତ୍ରୀ ମାନେ ରହିଲେ, ସେମାନେ ତାଙ୍କର ଚାମଚା ଲୋକମାନଙ୍କୁ ଚଳେଇବେ କେମିତି? ଏଇ ଯୋଉ ଆଦିବାସୀ ଦଳିତ ମାନଙ୍କ ପାଇଁ ଯୋଉ ସଂସ୍ଥା ଅଛି, ଗୋଟେ ଗୋଟେ ହଷ୍ଟେଲ ଅଛି କିମ୍ବା ଆପଣଙ୍କର ଗୋଟେ ଗୋଟେ ସଂସ୍ଥା ଅଛି, ସେଇ ସଂସ୍ଥାରୁ ଜୋର ଜବରଦସ୍ତ ଆପଣ ବଟି ଆଦାୟ କରି ସେଇ ସେଇ ଟଙ୍କାରେ ଆଜିକା କର୍ମୀ ମାନେ ଚଳୁଛନ୍ତି। ତ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଯୋଉ ଠାକୁରମୁଣ୍ଡା ହଷ୍ଟେଲରେ ଯୋଉ ଅତୃପ୍ତ ଘଟଣା ହେଲା, ତା ବର୍ତ୍ତମାନ ପର୍ଯ୍ୟନ୍ତ ସେ ହଷ୍ଟେଲ ସୁପରିଟେଣ୍ଡେଣ୍ଟକୁ ଟ୍ରାନ୍ସଫର କରିପାରିବାର କରିନାହାନ୍ତି କିମ୍ବା ସରୋଜର ସୁପରିଟେଣ୍ଡେଣ୍ଟକୁ ଟ୍ରାନ୍ସଫର କରିନାହାନ୍ତି କିମ୍ବା କେଷ୍ଟିଆ ର ଯୋଉ ଯିଏ ହେଡମିଷ୍ଟ୍ରେସ କି ହେଡମାଷ୍ଟର ଅଛନ୍ତି, ତାକୁ ମଧ୍ୟ ଟ୍ରାନ୍ସଫର କରିନାହାନ୍ତି। ଓଲଟା ଠାକୁରମୁଣ୍ଡା ଅଞ୍ଚଳରେ ଯଦି ମିଡିଆ ଭାଇ ମାନେ ନଥାନ୍ତେ, ତାହେଲେ ମୂଳରୁ ଚୂଳ ପର୍ଯ୍ୟନ୍ତ ଲୁଟିକି ନେଇ ନେଇଥାନ୍ତେ ଏମାନେ। କାରଣ ଠାକୁରମୁଣ୍ଡା ଅଞ୍ଚଳରେ ସମସ୍ତେ ନିରୀହ ଆଦିବାସୀ ଭାଇମାନେ ଅଛନ୍ତି। ସେମାନେ ତାଙ୍କର କୌଣସି ମାନେ ମାନେ ସେମାନେ ଶୋଇବେ, ଯାହା ଯାହା ତାଙ୍କ ଉପରେ ଅନ୍ୟାୟ ଚଳୁଥିଲେ ବି ଶୋଇବେ, ଶୋଇବେ, ଶୋଇବେ। କିନ୍ତୁ ଯେତେବେଳେ ଶୋଇବାର ଗୋଟେ ସୀମା ଟପି ଯାଏ, ସେତେବେଳେ ଆଉ ଆଦିବାସୀ ମାନେ ସୀମା ଟପି ମାନେ ନ ପାରିବାରୁ ସେମାନେ ଏଇ ବ୍ଲକକୁ, ରାଜରାସ୍ତାକୁ ଛାତ୍ରଛାତ୍ରୀ ମାନେ ଖାଦ୍ୟ ପାଇଁ ଓହ୍ଲେଇ ଆସୁଛନ୍ତି। ଅତି ଦୁଃଖର ବିଷୟ। ଆଉ ତାପରେ ସବୁଠାରୁ ବଡ ଆମ ଆମ ଅଞ୍ଚଳର ଏଇ ଯୋଉ ଆମର ଯେ ରୁରାଲ ମିଶନରେ ଯୋଉ ଟଙ୍କା ଆସିଥିଲା, ଯଦି କେବଳ ନେତା କେବଳ ନୁହଁ, ଆମର ଏଇଠି ଯୋଉ ବର୍ତ୍ତମାନ ଓଡିଶାରେ ବ୍ୟୁରୋକ୍ରାସି ରାଜ ଚାଲିଛି, ଏଠି ଶାସନ ପ୍ରଶାସନ ମାନଙ୍କର ରାଜ ଚାଲିଛି। ସେମାନେ ଯେମିତି ଚାହିଁବେ ସେମିତି କରିବେ। ଯଦି ଆମ ଠାକୁରମୁଣ୍ଡା ଅଞ୍ଚଳର ଶାସନ ପ୍ରଶାସନ ବ୍ୟବସ୍ଥା ଏତେ ଭଲ ଥାନ୍ତା, ତାପରେ ଯୋଉ ରୁରାଲ ମିଶନର ଟଙ୍କା ମଧ୍ୟ ଖର୍ଚ୍ଚ ହେଇପାରୁନି। ଅତି ଦୁଃଖର ବିଷୟ। ଆପଣମାନେ, ମୁଁ ଦେଖୁଛି, ମୁଁ ଯେତେବେଳେ ମୁଁ ଆସେ, ମୁଁ ତ ଗୋଟେ ସାଧାରଣ ଗରିବ ହିସାବରେ, ମୁଁ ଆଡଭୋକେଟ ହିସାବରେ ଆସେନି ବ୍ଲକକୁ। ମୁଁ ଯେତେବେଳେ ଆସେ, ଲୋକମାନଙ୍କୁ ଦେଖେ। ଆମ ବିଡିଓ ଜଣେ, ସେ ନିଜେ ଜଣେ ଆଦିବାସୀ ଅଛନ୍ତି। ସେ ଆଦିବାସୀ ଆଦିବାସୀଙ୍କ କଥାକୁ ବୁଝିପାରୁନି, ଆଉ ଏମଏଲଏ ବା ସେ କେମିତି ବୁଝିବ? ଏମଏଲଏ ତ ସେ କାହିଁ ବୁଝିବ? ଆମ ଏଇ ଅଞ୍ଚଳ ଠାକୁରମୁଣ୍ଡାବାସୀଙ୍କ କଥା ବୁଝିବ? ସେ ବିଜେଡିର ସଭାନେତ୍ରୀ ନୁହଁ, ସେ ବିଜେଡିର ନୁହଁ, ସେ କୋଉଠିକାର ବିଜେଡି ପର ବିଦେଶୀ ଜନତା ଦଳର ସେ ଗୋଟେ ଏମଏଲଏ। କାହିଁକି ନା ତାଙ୍କର କନଷ୍ଟିଚୁଏନ୍ସି ସେ ଠାକୁରମୁଣ୍ଡା ଅଞ୍ଚଳରେ ଆସୁନି, ତାଙ୍କ ଘର ଏଇଠି ଆସୁନି। ତେଣୁ ଠାକୁରମୁଣ୍ଡା ଲୋକଙ୍କ କଥା ସେ କାହିଁ ଚିନ୍ତା କରିବ? ଠିକ ସେମିତି ମୁଁ ଠାକୁରମୁଣ୍ଡା ବ୍ଲକରେ ବିଡିଓକୁ ମଧ୍ୟ ମୁଁ ପ୍ରାକ୍ଟିକାଲି ମୁଁ ଦେଖିଛି। ଏଇଠି ଯେତେବେଳେ ଗରିବ ଲୋକମାନେ ଆସନ୍ତି, ତାଙ୍କର ନିଜ ଅଭିଯୋଗ ନେଇକି ଆସନ୍ତି, ସେମାନଙ୍କୁ ଉଲ୍ଟା ମାନେ ଗାଳି କରିକି ବାହାର କରିଦିଅନ୍ତି। ଅତି ଦୁଃଖର ବିଷୟ। ଏବଂ ଏହା ମଧ୍ୟ ଦେଖିଛି, ଯୋଉ କଣ୍ଟ୍ରାକ୍ଟର ଭାଇମାନେ ତାଙ୍କୁ ମାସକୁ ଏଇ ଯୋଉ ପକେଟ ଗୁଞ୍ଜା ଦିଅନ୍ତି, ସେମାନଙ୍କୁ ଆରାମସେ ଚେୟାରରେ ବସେଇ ଗପୁଥାନ୍ତି ଘଣ୍ଟେ ଘଣ୍ଟେ, ଘଣ୍ଟେ ଘଣ୍ଟେ ବିଡିଓ ମହୋଦୟ। ଆଉ ଯୋଉ ଯୋଉ କଣ୍ଟ୍ରାକ୍ଟର ଭାଇମାନେ ଭାଇ ଭଲ କାମ କରିବେ, ସେଇଠୁ ଟଙ୍କା ଲାଭ ବାହାରିବନି, ତାକୁ ତ ଦେଇପାରିବେନି ନା, ତ ସେମାନଙ୍କୁ ସେ ଭିତରେ କାଇଁ ପୁରେଇ ଦେବ? ଏଇଟା ହଉଛି ବିକାଶ ଚାଲିଛି ଆମ ଠାକୁରଙ୍କ ଏଇମିତି ଭାବରେ। ତ ଆଜିକାର ଦିନ ଏଟା ଶାସନ ପ୍ରଶାସନ ଉପରେ ମଧ୍ୟ ଅଧିକାର ଆମେ ବିରୋଧ କରୁଛେ କି ଠାକୁରମୁଣ୍ଡା ଅଞ୍ଚଳରେ ଯୋଉ ସ୍ୱାଭିମାନ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଆସୁଥିବା ଟଙ୍କାକୁ ସଦୁପଯୋଗ କରାଯାଉ। ଏବଂ ତା ସହିତ ଯୋଉ ମୁଁ ଦେଖିଲି, ତା ଏନକ୍ୱାରି ରିପୋର୍ଟ ମଧ୍ୟ ଏହା ଦେଖିଲି କି ଯୋଉ ଛାତ୍ରଛାତ୍ରୀ ମାନେ ଖାଇବାକୁ ନେଇକି କମ୍ପ୍ଲେନ କରନ୍ତି କିମ୍ବା କୌଣସି ଅଭାବ ହେଲେ ସେମାନେ ଯଦି ପ୍ରଧାନ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ କମ୍ପ୍ଲେନ କରନ୍ତି, ତାହେଲେ ସେମାନଙ୍କୁ ଧମକ ଚମକ ଦେଇକି, ନିର୍ଯାତନା ଦେଇକି, ଗାର୍ଡିଆନକୁ ଡାକିକି ସେମାନଙ୍କୁ ମାନେ ବେଇଜତ କରାଯାଏ। ଠିକ ସେହିପରି ଏଇଥର ଲାଷ୍ଟ ଟାଇମ ଯୋଉ ଠାକୁରମୁଣ୍ଡାରେ ଯୋଉ ଅଭାବନୀୟ ଦୃଶ୍ୟ ମାନେ ଦୃଶ୍ୟ ଦେଖିବାକୁ ମିଳିଥିଲା, ସେଇଥିରେ ମଧ୍ୟ ଠିକ ସେମିତି ଯେତେବେଳେ ପିଲାମାନେ ଲେଖିକି ଆଣିଲେ, ଲେଖିକି ଦେଲା ପରେ ଏଇଠୁ ଗଲା ପରେ ଯେତେବେଳେ ହୋଟେଲ ପହଞ୍ଚିଛନ୍ତି, ସେତେବେଳେ ହେଡମିଷ୍ଟ୍ରେସ୍ ଏବଂ ଆମର ଇଏ ଯୋଉ ଏଇ ଯିଏ ମାନେ ଟଙ୍କା ଖାଉଛନ୍ତି କି ଆମର ଡବ୍ଲ୍ୟୁ ଡବ୍ଲ୍ୟୁ, ସେମାନେ ଯାଇକି ପିଲା ଗୁଡାକୁ ଧମକେଇ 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 ଆଉ ଗୋଟେ ଲେଖା କରାଇଲେ। ନାଇଁ, ଆମେ ଏମିତି କମ୍ପ୍ଲେନ କରିବା ପାଇଁ ଯାଇଥିଲେ, ସାମ୍ବାଦିକ ଭାଇ ମାନେ ଆମକୁ ଏମିତି ସବୁ ଲେଖ, ଏଇଟା ଏଇଟା କାଟିକି ଆଉ ଗୋଟେ ଲେଖ, ଏମିତି ସବୁ ଲେଖିବା ପାଇଁ କହିଲେ। ବାଧ୍ୟ ହେଇକି ଯୋଉ ପିଲାମାନେ ମାନେ ସିଗ୍ନେଚର କରୁନଥିଲେ, ସେମାନଙ୍କୁ ଧମକେଇକି ଜବରଦସ୍ତ ଆଉ ଗୋଟେ ଲେଖା କରେଇକି ସିଗ୍ନେଚର କରେଇଛନ୍ତି। ଏବଂ ଆଜିକା ଦିନରେ ସାମ୍ବାଦିକ ନାଁରେ ସେମାନେ ଉଲ୍ଟା ସେମାନେ କେସ୍ କରିବା ପାଇଁ ବାହାରିଛନ୍ତି। ତ ମୋ କହିବା କଥା, ଆମ ଠାକୁରମୁଣ୍ଡା ବ୍ଲକ କେବେ ବିକାଶ ହେବ? ଯୋଉଦିନ ଶାସନ ପ୍ରଶାସନ ରାଜନୀତି ଯୋଉ ଆମର ଏମଏଲଏ, ଏମପି ଏବଂ ଚେୟାରମ୍ୟାନ, ସେମାନଙ୍କ ଭିତରେ ମାନେ ଭଲ ବୁଝାମଣା ଥାଇକି ଯଦି ବିକାଶ କାର୍ଯ୍ୟରେ ଆଗେଇବେ, ତାହେଲେ ଆମ ଠାକୁରମୁଣ୍ଡାଟା ମାନେ ଉପରକୁ ଏବଂ ବିକାଶ ହେଇପାରିବ। କିନ୍ତୁ ଆଜିକା ଦିନରେ ମୁଁ ଦେଖୁଛି, ଠାକୁରମୁଣ୍ଡା ଯୋଉ ଚେୟାରମ୍ୟାନ ଅଛନ୍ତି, ଯିଏ ବ୍ଲକ ଅଧ୍ୟକ୍ଷ, ତାକୁ ସେମାନେ ଏକତ୍ର ରଖିଛନ୍ତି। ଏପଟେ ବିଡିଓ, ତହସିଲ, ଡବ୍ଲ୍ୟୁ, ଏମଏଲଏ, ମନ୍ତ୍ରୀ ଗୋଟେ ତରଫ। ମାନେ ଆପଣ ମାନେ ଭାବନ୍ତୁ, ଜନପ୍ରତିନିଧି ଯିଏ ଚେୟାରମ୍ୟାନ ଅଛନ୍ତି, ସେ କଣ ଦୋଷ କରିଥିଲା? ତା କଥା ଶୁଣୁନାହାନ୍ତି, ତାହେଲେ ବିକାଶ କେମିତି ହେଇପାରିବ? ଲୋକମାନେ ଚେୟାରମ୍ୟାନ ପାଖରେ କମ୍ପ୍ଲେନ କରିବେ, ବିଡିଓ ପାଖକୁ ଯାଇପାରିବେନି। ସେ ଓଏସ୍ ଅଫିସର ନା, ସେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ତାଙ୍କ ପାଖକୁ ଯାଇପାରିବେ କାହିଁକି? ଯେତେବେଳେ ଲୋକ ଏଠି ଆସନ୍ତି, ସେମାନଙ୍କୁ ଘଣ୍ଟେ ଘଣ୍ଟେ ଛିଡା କରାଇଲା ପରେ ମଧ୍ୟ ସେମାନଙ୍କୁ ମାନେ ଦେଖିବା ପାଇଁ ସାକ୍ଷାତ ସମୟ ମିଳେନି ତାଙ୍କୁ। ତ ମୁଁ ଅଧିକ କିଛି କହିବିନି। ମୁଁ ଏତିକି କହିବି, ଆସନ୍ତା ଦିନରେ ଯେମିତି ଏମିତି ଠାକୁରମୁଣ୍ଡା ଅଞ୍ଚଳରେ ଏପରି ମାନେ ଅଭାବନୀୟ ମାନେ ଘଟଣା ନ ଘଟୁ, ଆମେ ଆଶା କରୁଛୁ। ଯଦି ଏପରି ଘଟେ, ତାହେଲେ ଠାକୁରମୁଣ୍ଡା ବ୍ଲକ କେବେ ତ ଯୋଉ ଦିନଠୁ ଘଟଣା ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଠାକୁରମୁଣ୍ଡାରେ ଆମର ଯୋଉ ବିଡିଓ ଯିଏ ଅଛି, 15 ଦିନ ହେଲା କେତେ କଣ ସେ ନାହାନ୍ତି। ଏବଂ ତା ସହିତ ଏଇଠି ଯୋଉ ଆମ ଠାକୁରମୁଣ୍ଡାରେ ଯିଏ ଜେଇ ଜଣେ ଅଛି, ସେ ନମ୍ବର 1, ସେ ଦୁର୍ନୀତିଗ୍ରସ୍ତ। ତାଙ୍କର ତିନି ଚାରି ଥର ଟ୍ରାନ୍ସଫର ହେଲା ପରେ ମଧ୍ୟ ସେ ଏଇଠି ଅଛନ୍ତି। କାହିଁକି? ସେ ଏମଏଲଏ ତାକୁ ସପୋର୍ଟ କରୁଛନ୍ତି। ରେ ଭାଇ ମାନେ, ବୁଝି ଦିଅ, ଏଟା ଖୋଲା କୁତେ ମାନେ ଆପଣ ଜନତା ଜାଣିଲେ କାଲିକା ଦିନ ଆପଣ ମାନେ ଜାଗ୍ରତ ହେବେ। ତେଣିକି ଆପଣ ମାନେ ଏପରି ଜେଇ ଏବଂ ଏପରି ହେଡମିଷ୍ଟ୍ରେସ୍ ଏଚଏମ୍ ମାନଙ୍କୁ ଅତି ଶୀଘ୍ର ଟ୍ରାନ୍ସଫର କରିବା ପାଇଁ ଆମେ ଏଇ ମିଳିତ ମାନେ ବ୍ୟାନର ମାଧ୍ୟମରେ ଆମେ ଆଜି ଆମେ ରାଲି କରିଥିଲେ। ଏବଂ ଆଶା କରୁଛେ, ଆଜି ଓଡ଼ିଶା ସରକାର, ନବୀନ ସରକାର ଆମ ଦାବିକୁ ଏବଂ ଯେତେ ସବୁ ତିନିଟା ଆଶ୍ରମ ସ୍କୁଲରେ ଯୋଉ ଘଟଣା ହେଇଛି, ସେଇଠିକାର ହେଡମାଷ୍ଟର ମାନଙ୍କୁ ଆଗ ଟ୍ରାନ୍ସଫର କରନ୍ତୁ।